குடித்திருக்கோம்ல. निशम्य वैष्णवं धाम पार्थ परम विस्मितः यत्किंचित पौरुषं पुंसं मेन कृष्णानुकंपितं यत्किंचित पौरुषं पुंसं मेन कृष्णानुकंपित. ये श्लोक आस्वादन करते श्रीकृष्ण प्रभाव को दर्शन कर अर्जुन तो विस्मित हो गले. तापर से निर्णय कले जीव मानकर जावत्य पुरुष ही होची श्रीकृष्ण अनुकंपर जात तार तो सब किसी भगवान के इच्छा रे तांकरी कृपा रे संगठित हो छि. असद विस्मित एथि पे हेले विभिन्न प्रकार मन भीतर तांकर प्रश्न उकी मारला अर्जुन कर. कौन कहला ये विराट पुरुष भूमा पुरुष विभूतत्व जो महाकाल पुरुष जी अवस्थान करते से अर्जुन के सम्मुख में श्रीकृष्ण को आदेश कर नर नारायण मोरी कलार अवतीर्ण हो धर्म को रक्षा कर तापर आते धाम को फेरी आस. ठाकुर जी प्रणाम कर अवश्य भगवत इच्छा एटा कृष्ण के इच्छा किंतु अर्जुन को मन भितर से प्रश्न कि मारुचे जदि वास्तव में से विभु तत्व विभु पुरुष जदि से ही परमेश्वर श्रीकृष्ण जी तांकर अंश ताले अंशी के भी अंश को देखा कर चाहिए किंतु दर्शन कर इच्छा. हाँ जदि बा केबे हुए किंतु दर्शन कर अभिलाष तार तो सार्वकालिक तात्कालिक नुहे. तब द्वितीय कथा जदि महाकालपुर स्थित से विभुपुरुष भूमापुरुष जदि प्रकृत यथार्थ जदि परमेश्वर से संपूर्ण विश्व तो सृष्ट वस्तु से सृष्टिकर्ता जदि से जेको स्थान रही मध्य सृष्ट वस्तु दर्शन कर पारे जमी जन हस्तस्थित तो आम्लिक अंला फल को देखिपारे हाथ में गोटे कमला धरतीवा निजे देखिपार सेमती भगवान जदि विभु पुरुष जब प्रकृत विश्वस्रष्टा निता विश्व ही द्वारका अवस्थित ब्रह्मांड से मत देखिपारी था कि डाकिले कौन पाए जदि से विभुत्व तांक पाखर नाई से तो प्रतिवर्ष द्वारा को आसंती मृतपुत्र मान को नवापाई से भी दर्शन कर पार था करना यही प्रकार प्रश्न कि मारे से निर्णय कौन कले टीकाकार कहते विष्णुवाद कह सब कृष्ण इच्छा कहीं श्रीकृष्ण जदि इच्छा न कर दर्शन कर पार संभव ना बिना इच्छा गोटे पत्र हलवनी
ভগবত ইচ্ছা বোধেই। যদি ভগবান চাহিবেনি তাহলে তাঙ্কু কেবি দেখিপারিবনি, চেষ্টা কলে মধ্যে তাঙ্কর ইচ্ছা শক্তি হি ক্রিয়মাণ হইতা। সেইপাই দ্বারকা আসি মধ্যে শ্রীকৃষ্ণ দর্শন করে না। যদি কৃষ্ণকর ইচ্ছা নাই তাহলে প্রতিবর্ষ যাওছেন কাহিঁকি, সে মৃতপুত্র মারুচেন কাহিঁকি, নিয়ে আসছেন কাহিঁকি? যদি কৃষ্ণকর ইচ্ছা নাই দর্শন দেওয়া পাই তাহলে তো যিবাটা সত্য, প্রতিবর্ষ যাওছেন সে মৃতপুত্র নিয়ে আসছেন। গোটে ব্রাহ্মণ্য দেব হয়েকি মধ্যে ব্রাহ্মণ প্রতি অপরাধ, ব্রাহ্মণ মৃত বিপ্রপুত্র মারুচেন না, এ ব্রাহ্মণ্য দেহ হুমতি ব্রাহ্মণ পুত্র ব্রাহ্মণক প্রতি এ প্রকার এটি সিদ্ধান্ত দেলে, ই অকার্য হলে মধ্য ইয়া মনে করে কৃষ্ণ দর্শনর লালসা, কৃষ্ণ দর্শনর লালসা এত তীব্রতর, সেথিপাই গোটে পরে গোটে পুত্র সে মৃত্যু মুখরে পকাউছন্তি, যার পরিণাম স্বরূপ কৃষ্ণ নিজে আসলে দর্শন দেলে। সেইপাই ভগবত দর্শন পাই যদি কিছু অকার্য বি করণীয় হয়ে হুয়ে তাহলে সে মহত হব, ভগবত ভগবান দর্শন পাই বা ভগবান প্রসন্নতা পাই। হনুমানজী শ্রীরামজী প্রসন্নতা পাই লঙ্কা দহন করেদেলে, কিন্তু তাঁকু তৃণদেবী শ্লোকর উপাধি দিয়াগলা, সে পরম বৈষ্ণব। লঙ্কা দহন কলে কেতে বিধবা হয়ে গেলে, যেহেতু সে করছেন কাহ পাই ঠাকুরজী পাই, ভগবান প্রীতি পাই ভগবান প্রসন্নতা পাই ভগবত দর্শন সাক্ষাৎকার সান্নিধ্য সংলাভ পাই যদি কিছু করা যায় অকার্য বি, সে তাকে অকার্য কুয়াছেন, কার্য হিম কুয়াযিব, সৎকার্য সেটা। যেমনি আমার দেশকে রক্ষা করা কে যদি বহি বাহ্য শত্রু মরা যায় তাহলে তাকে পরমবীর পরমবীর চক্রের উপাধি দেছে আমি ঘোষিত করছি, সে দেশকে রক্ষা করলাম। কিন্তু মারিয়াটা সত, মারিয়াটা ভালো কাম কি, জনকে মর্ডর করা ভালো কাম নুহে, তথাপি যদি দেশকে রক্ষা করা করছি তাহলে তাকে সম্মান দিয়া যাচ্ছে। সেমতি অকার্য বি হো যদি ভগবান পাই হই থাকে প্রসন্নতা পাই তাহলে সে অকার্য কুয়াযিবনি। এইপর্যন্ত কুয়াছে যে ভাবরে রয়েছে রো, যদি যে ভাবরে ভগবান যদি স্মরণ হচ্ছে চিন্তন হচ্ছে তাহলে সেইটাই ভজন কুয়াগলা। এতে পারমার্থ পারমার্থ বিচারে সাধকর প্রত্যেকটা ক্রিয়া ভক্তির অঙ্গ হয়ে যাইছে, গোটে সাধকর শয়ন ভোজন আলাপ বিহার গমন সব কিছু পারমার্থিক অঙ্গ কুয়াগলা। টিকি শুইলা দুই ঘন্টা ফ্রেশ হলো, তাপরে সে ভগবান সেবা কল ভজন কল, শয়ন শুন ভগবান চিন্তন করে শুইলা, তার অর্থ ভগবত প্রসন্নতা পাই যাহা বি করা যায় সেসব কার্য কুয়াযিব। সেইপাই অকার্য করুন কিন্তু ব্রাহ্মণের অবঘাত ও হরণের জন্য কোন সেবককে কেন পঠাইতেছেন, ওটে ঠিক আছে, ভগবান ভগবত দর্শন পাই অকার্য কলে মধ্য অপ্রাসঙ্গিক নুহে অযৌক্তিক নুহে, কিন্তু ইয়ে কাউ তো সেবক পঠাই পারে না, যমরাজ দূত পঠাউছেন তো সেবক পঠাই পারতাম দ্বারকা নিয়ে আসে বলে, কিন্তু নিজে কাই কোণী সেবক কাই পঠেলে নি, স্বয়ং কেন গমন করতেছেন, ইয়ে নিজে কাইকি যাইছেন। সেতরে মনে করে দ্বারকা হইতে ব্রাহ্মণ পুত্র হরণ অন্যের পক্ষে দুঃসাধ্য,
ଉତ୍ତର ଦେଉଛନ୍ତି, ପ୍ରଶ୍ନ କରୁଛନ୍ତି। ଅନ୍ୟ କେହି ଦ୍ୱାରକାରେ ପ୍ରବେଶ କରି ବ୍ରାହ୍ମଣଙ୍କ ମୃତ ପୁତ୍ରକୁ ନେଇ ଆସିବା, ତାହେଲେ ତ ଶ୍ରୀକୃଷ୍ଣଙ୍କର ଦୁର୍ଗ ମଧ୍ୟରୁ ନେଇ ଆସିବା, ଏଇଟା ସହଜ ନୁହେଁ। ଯେମିତି କଂସର ପ୍ରେରିତ ବହୁତ ଅସୁର ଆସିଛନ୍ତି, ଶ୍ରୀକୃଷ୍ଣ ଚାହିଁନଥାନ୍ତେ ସେ ଅସୁରମାନଙ୍କୁ ବ୍ରଜରେ ପ୍ରବେଶର ଅଧିକାର ମିଳିନଥାନ୍ତା, ସମ୍ଭବ ନାହିଁ। ବହୁତ ଧାମରେ ସବୁ ଭଗବାନଟା ପୁତୁନାକୁ ପ୍ରଥମେ ଠାକୁରଜୀ ଆକର୍ଷଣ କଲେ ନା, ଯେଉଁମାନେ ପ୍ରବେଶ କରିଛନ୍ତି ସେ ଠାକୁରଜୀଙ୍କ ଇଚ୍ଛାରେ ଆସୁ, ତୃଣାବର୍ତ୍ତ ହୁଅନ୍ତୁ, ଶକଟାସୁର ହୁଅନ୍ତୁ, ଯିଏ ସମସ୍ତେ ଭଗବାନଙ୍କର ଇଚ୍ଛା ବିନା କେହି ଯାଇପାରିବନି, ପ୍ରବେଶ କରିପାରିବନି। ସେଇଥିପାଇଁ ଦ୍ୱାରକାରୁ ବ୍ରାହ୍ମଣଙ୍କର ପୁତ୍ରକୁ ନେଇ ଆସିବା କ'ଣ ସମସ୍ତ ସମସ୍ତର ସମ୍ଭବ? ଏଥିପାଇଁ ସ୍ୱୟଂ ଠାକୁର ବିହୁ ପୁରୁଷ ଯାଉଛନ୍ତି। ଦ୍ୱାରକା ହେତେ ବ୍ରାହ୍ମଣ ପୁତ୍ର ହରଣ ଅନ୍ୟର ପକ୍ଷେ ଦୁଃସାଧ୍ୟ। ସାଧାରଣ ଚୋରକୁ ଘର ଭିତରେ ପଶି ଚୋରି ହେଲା ନା କ'ଣ, ତା ଟେଟିରେ ଭାଙ୍ଗିଦେବ ତା ବୋଲି କ'ଣ ପେପର ପିଏମ୍ କ୍ୱାର୍ଟରେ ପଶିଯିବ ନା ରାଷ୍ଟ୍ରପତି ଭବନରେ ପଶି ଚୋରି ଦେବ? ରାଷ୍ଟ୍ରପତି ଭବନରେ ସାଧାରଣ ଚୋର ପଶିବେ, ସେ ପ୍ରକାର ଇଣ୍ଟରନ୍ୟାସନାଲ୍ ଚୋର ହେଇଥିବା ଦରକାର ନା, ଇଣ୍ଟରପୋଲ୍ ଯାଉ ଖୋଜି ପାରୁନଥିବ। ସେମିତି ଦ୍ୱାରକା ଗୋଟେ ଶ୍ରୀକୃଷ୍ଣଙ୍କର ଦୁର୍ଗ, ତାଙ୍କରି କରତଳରୁ ତାଙ୍କରି ନେଇ ଆସିବା ସହଜ ନା କ'ଣ? ନିଜେ ଯମରାଜ କହିଛନ୍ତି ପରା, ଯିଏ ତୁଳସୀ ମାଳି ଧାରଣ କରିଥିବ, ଯିଏ ତିଳକ କରିଥିବ, ଯିଏ ହରିନାମ କରୁଥିବ, ଯିଏ ଏକାଦଶୀ ବ୍ରତ ପାଳନ କରୁଥିବ, ଭଗବାନଙ୍କୁ ଚିନ୍ତନ କରୁଥିବ, ପ୍ରଣାମ କରୁଥିବ, ଭୁଲରେ ତାଙ୍କ ପାଖକୁ ଯିବନି, ତମାନେ ଯିବ ଅପଦସ୍ତ ହେବ, ଯବଦୂତମାନେ ସେଠି ଆସିପାରନ୍ତିନି। ଏତେ ଦ୍ୱାରକାରେ କୃଷ୍ଣଙ୍କର କୃଷ୍ଣଙ୍କ ସ୍ୱରୂପରେ ଦର୍ଶନ କରୁଛନ୍ତି, ଆଉ ଥରେ ବ୍ରାହ୍ମଣ କୂଳ ଇଏ ବ୍ରାହ୍ମଣ ତାଙ୍କୁ ନେଇ ଆସିବା କ'ଣ, ତାଙ୍କ ମୃତ ପୁତ୍ରକୁ। ତାହାତେ ମନେ କରି ଦ୍ୱାରକା ହେତେ ବ୍ରାହ୍ମଣ ପୁତ୍ର ହରଣ ଅନ୍ୟର ପକ୍ଷେ ଦୁଃସାଧ୍ୟ, ସେ କାରଣରେ କୃଷ୍ଣନଗର ସ୍ଥିତ ବ୍ରାହ୍ମଣକୁ ଦୁଃଖ ଦିବ, ଯାହାତେ ତାହାର ଦୁଃଖ ସହ୍ୟ କରତେ ନା ପରିବା, କୃଷ୍ଣ ଆମାକେ ଦର୍ଶନ ଦାନ କରିବେନି। ଏହି ପ୍ରକାର ଏଇ ଭୂମା ପୁରୁଷର ଅଭିପ୍ରାୟ ଜାଣା ଯାଇଥାଏ। ଏଇ ଯେଉଁ ଭୂମା ପୁରୁଷ ବିଭୁ ପୁରୁଷଙ୍କର ଉଦ୍ଦେଶ୍ୟ ବୋଧେ ଏଇଆ, ମୁଁ ନିଜେ ଯାଇ ଅନ୍ୟତ୍ର ପ୍ରବେଶ କରିପାରିବେନି, ସେ ବ୍ରାହ୍ମଣଙ୍କ ପୁତ୍ରକୁ ମୁଁ କଷ୍ଟ ଦେବି, ମୃତ୍ୟୁ ମୁଖରେ ପତିତ କରିବା, ସେମାନଙ୍କୁ ହରଣ କରି ନେଇ ଆସିବି, ତାହେଲେ ତାର ଦୁଃଖ ଦେଖି ଦ୍ୱାରକାଧୀଶ ସାବରିଆ ସେଠ ସହିପାରିବେନି। ଆଉ ସେ ନିଜେ ସ୍ୱରୂପରେ ଆସିକି ଦର୍ଶନ ଦେବେ, ଭଗବାନଙ୍କୁ ଦର୍ଶନ କରିବା ପାଇଁ କେତେବେଳେ କାର୍ଯ୍ୟ କରିଲେ ଦେଖ, 9 ବର୍ଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧାରଣ କରି ଅନ୍ୟ ଗୋଟେ ଗୋଟେ ନେଇ ଆସୁଛନ୍ତି ଖାଲି ଠାକୁରଜୀଙ୍କୁ ଦର୍ଶନ କରିବା ପାଇଁ। ଏଇଆ ତାଙ୍କର ଉଦ୍ଦେଶ୍ୟ। ବ୍ରାହ୍ମଣକେ ଦୁଃଖ ଦେବ, କାହିଁକିନା ଭକ୍ତକୁ ଦୁଃଖ ହେଲେ ହିଁ ଭଗବାନ ପ୍ରକଟ ହୁଅନ୍ତି। ଭକ୍ତକୁ ଯଦି ଦୁଃଖ ନ ମିଳିବ ସେ କି ଭକ୍ତ? ସାଧକ ଭକ୍ତ ସନ୍ଥ ଏମାନେ ତ ଦୁଃଖ ତ ଅତଏବ ଅନ୍ତର୍ଯ୍ୟାମୀ ସ୍ୱରୂପ ଦ୍ୱାରା ହିଁ ପ୍ରେରିତ ହୋଇଆ ଏଇ ମୁଖର ବ୍ରାହ୍ମଣ କୃଷ୍ଣ ନିକଟେ ଗିଆ ପ୍ରତି ବାଳକ ନାଶର ପର ଏରୂପ ଗାଥା ଗାନ କରିଥିଲେ। ଏଥିପାଇଁ ଅନ୍ତର୍ଯ୍ୟାମୀ ସ୍ୱରୂପ ଦ୍ୱାରା ହିଁ ପ୍ରେରିତ ହେଇଆ, ଅନ୍ତର୍ଯ୍ୟାମୀ ରହିଛନ୍ତି ବିଷ୍ଣୁଜୀ ରହିଛନ୍ତି ନା ପ୍ରତି, ତେଣୁ ସେ ଅନ୍ତର୍ଯ୍ୟାମୀ ସ୍ୱରୂପ ଦ୍ୱାରା ପ୍ରେରିତ ହେଇ ବ୍ରାହ୍ମଣ ଦେବ ଯାଉଛନ୍ତି କେଉଁଠିକି, ପ୍ରତି ମୃତ ପୁତ୍ରଟାକୁ ଧରି ଦ୍ୱାରକାଧୀଶ ଦରବାରକୁ ଯାଉଛନ୍ତି। ସେଠି ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ମୃତ ପୁତ୍ରକୁ ନିକ୍ଷେପ କରି ବିଭିନ୍ନ ପ୍ରକାର ତାଙ୍କର ଅଭିମାନ ଅନୁରାଗ ଏ ଅଭିମାନ ଅଭିଯୋଗ ସବୁ କରୁଥିଲେ। ଏସବୁ ଭଗବତ ପ୍ରେରଣା, ଅନ୍ତର୍ଯ୍ୟାୟୀଙ୍କ ପ୍ରେରଣାରେ ସେହି ହେତୁ ଭୂମା ପୁରୁଷ ହେତୁ ଏ କୃଷ୍ଣରେ ପରମ ଐଶ୍ୱର୍ଯ୍ୟ ଅଧିକ ଅନୁମାନ କରି
ତେଣୁ ଏଇ ଯେଉଁ ମହାକାଳ ପରେ ଯେଉଁ ଭୂମାପୁରୁଷ ଅଛନ୍ତି ତାଙ୍କ ପାଇଁ କୃଷ୍ଣଙ୍କର ଐଶ୍ୱର୍ଯ୍ୟ ପରମକୁ ହେଲା ଶ୍ରେଷ୍ଠ। ଏହା ଭାବିବା ପରମ ବିସ୍ମିତ ଅର୍ଜୁନ, ଏହା ଭାବି ଅର୍ଜୁନ ବିସ୍ମିତ ହୋଇଗଲେ, ଆଶ୍ଚର୍ଯ୍ୟ ହେଲେ। ଅତପର କୃଷ୍ଣକୁ ଜିଜ୍ଞାସା କରିବା, ଏହି ସ୍ଥଳର ତତ୍ତ୍ୱ ନିର୍ଣ୍ଣୟ କରିବ। ସେଥିପାଇଁ ସେ ଭାବିଲେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ କୃଷ୍ଣଙ୍କଠାରୁ ମୁଁ ଶୁଣିବା ପାଇଁ ଚାହୁଁଛି, ଶ୍ରୀକୃଷ୍ଣ କ'ଣ କହୁଛନ୍ତି ରହସ୍ୟ ଭେଦ କରିବା ପାଇଁ। ଏରୁ ବିଚାର କରି ଅର୍ଜୁନ କର୍ତ୍ତୃକୁ ଜିଜ୍ଞାସିତ ହୋଇଆ, କୃଷ୍ଣ ହରିବଂଶରେ ଯାହା ବୋଲି ଅଛନ୍, ଆମର ଦର୍ଶନର ଜନ୍ୟ ଏ ମହାପୁରୁଷ ବ୍ରାହ୍ମଣ ବାଳକଗଣକେ ହରଣ କରିଆଛିଲେନ୍। ବ୍ରାହ୍ମଣର ଜନ୍ୟ କୃଷ୍ଣ ଆମର ନିକଟେ ଆସିବେନ୍, ଅନ୍ୟ ପ୍ରକାର ଆସିବେ ନା ଇତ୍ୟାଦି। ଏଇ ହରିବଂଶ କଥା କହିଲେ। ଅର୍ଜୁନ ଯେତେବେଳେ ଜିଜ୍ଞାସା କଲେ ସେତେବେଳେ ଶ୍ରୀକୃଷ୍ଣ ହରିବଂଶରେ ଯେଉଁ କଥା କହିଛନ୍ତି ସେଇ କଥା କହୁଛନ୍ତି। କ'ଣ କହିଛନ୍ତି କହିଲେ, ମୋର ଦର୍ଶନ ପ୍ରାପ୍ତ ହେବା ପାଇଁ, ମୋତେ ହିଁ ଦର୍ଶନ କରିବା ପାଇଁ ଏହି ଭୂମାପୁରୁଷ ପ୍ରତିବର୍ଷ ଯାଇ ବ୍ରାହ୍ମଣଙ୍କର ପୁତ୍ରମାନଙ୍କୁ ହରଣ କରି ନେଇ ଆସୁଥିଲେ। ଏ ବ୍ରାହ୍ମଣ ବାଳକମାନଙ୍କ ହରଣର ଏକମାତ୍ର ଉଦ୍ଦେଶ୍ୟ ହେଉଛି ମୋରି ଦର୍ଶନ ଲାଭ କରିବା ପାଇଁ। କୃଷ୍ଣ ମୋ ନିକଟକୁ ଆସିବେ, ଅନ୍ୟ ପ୍ରକାର ଆସିବେନି। ସେ ଜାଣିଛନ୍ତି କୃଷ୍ଣଙ୍କୁ ପାଖକୁ ନେଇ ଆସୁଥିଲେ, ଏହା ହିଁ ମାର୍ଗ। ଶ୍ରୀକୃଷ୍ଣ ବୋଲିଛନ୍, ଆମି କିନ୍ତୁ ବ୍ରାହ୍ମଣର ଜନ୍ୟ ସେଇଖାନେ ଯାଇ ନାହିଁ। କହିଲେ, ହେ ଅର୍ଜୁନ, ମୁଁ ବ୍ରାହ୍ମଣ ପାଇଁ ସେଠାକୁ ଯାଇ ନାହିଁ, ପରନ୍ତୁ ସଖା ତୁମର ପ୍ରାଣରକ୍ଷାର ଜନ୍ୟ ହିଁ, ତୁମର ପ୍ରାଣରକ୍ଷା ପାଇଁ। ଯଦି ବ୍ରାହ୍ମଣର ଜନ୍ୟ ଆମେ ଯାଇଥାମ ତାହେଲେ ପ୍ରଥମ ବାଳକ ହରଣର ପରେ ଯାଇଥାମ। ଖୋଲିତାଡ଼ କରି ପ୍ରଶ୍ନ କରୁଛୁ ଜଣେ, ଯଦି ବ୍ରାହ୍ମଣ ପାଇଁ ଯାଇଥାନ୍ତି ତା'ର ପ୍ରଥମ ପୁଅ ତ ମୃତ୍ୟୁ ମୁଖରେ ପଡ଼ିଲା, ହରଣ ହେଲା ପରେ ଯାଇଥାନ୍ତି ମୁଁ, କିନ୍ତୁ ନଅଟା ପୁତ୍ର ହରଣ ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, କହିଲେ ଖାସ୍ ତୁମରି ପାଇଁ। ସତ କଥା, ନବମ ବାଳକ ହରଣର ପରେ ହିଁ ଗମନ ଗଲାମ, ତଖନ ଭୂମା ପୁରୁଷର ଅନୁରୋଧେ ଯାଇ ନାହିଁ, କିନ୍ତୁ ତୁମାର ଅନୁରୋଧେ। ଲଗାତାର ନଅଟା ବାଳକ ପୁତ୍ର ହରଣ ପରେ ମୁଁ ଗଲି, ଏଇଟା ଭୂମା ପୁରୁଷର ଅନୁରୋଧରେ ଆସିନି କି ପ୍ରାର୍ଥନାରେ ଆସିନି, ମୁଁ ତୁମେ ଅନୁରୋଧ କଲ ସେଥିପାଇଁ ମୁଁ ଗଲି, ତୁମର ପ୍ରାଣ ରଖିବା ପାଇଁ। ଏ ପ୍ରତିଶ୍ରୁତିବଦ୍ଧ ହେଇଥିଲେ ନା ମରିଯିବା ପାଇଁ। ମାନେ ଅର୍ଜୁନ ପ୍ରତି କୃଷ୍ଣଙ୍କର କି ପ୍ରକାର ଆସକ୍ତି ଦେଖ, ଅନୁରାଗ, କେତେ କେତେ ବିପଦ ରକ୍ଷା କରିଛନ୍ତି ଅର୍ଜୁନକୁ। ନହେଲେ ପିତାମହ ଭୀଷ୍ମଙ୍କ ପାଖରୁ ରକ୍ଷା ପାଇଥାନ୍ତେ କି? ଅସମ୍ଭବ। ଗୁରୁ ଦ୍ରୋଣାଚାର୍ଯ୍ୟ ଆଉଟ୍ ହେଇଗଲେ ମଇଦାନରୁ। ଭକ୍ତ ପ୍ରତି ଭଗବାନଙ୍କର ବାଛିଲତା ଏମିତି। କହିଲେ, କିନ୍ତୁ ତୁମର ଅନୁରୋଧରେ ଏଇ ରୂପ ସର୍ବତତ୍ତ୍ୱ ଶ୍ରୀକୃଷ୍ଣ ମୁଖ ହୋଇତେ ତଖନ ଶ୍ରବଣ କରିବା ଅର୍ଜୁନ ପରବେମନାଥ ପର୍ଯ୍ୟନ୍ତ ପୁରୁଷଗଣଙ୍କର ଯେ ସକଳ ଐଶ୍ୱର୍ଯ୍ୟ ଦେଖିଲେ ତାହା ସକଳେ ଶ୍ରୀକୃଷ୍ଣର କୃପା ଦେଇ ସମ୍ପାଦିତ ମନେ କଲେ। ଯେତେବେଳେ ଶ୍ରୀକୃଷ୍ଣଙ୍କ ମୁଖରେ ଏ କଥା ଶୁଣିଲେ ସେତେବେଳେ ସେ ଯାହା ସବୁ ଐଶ୍ୱର୍ଯ୍ୟ ଦେଖିଥିଲେ ପରବେମନାଥ ପର୍ଯ୍ୟନ୍ତ ପୁରୁଷମାନଙ୍କର ଐଶ୍ୱର୍ଯ୍ୟ ସବୁ ଦେଖିଲେ ସେ ଭାବିଲେ ଏସବୁ କୃଷ୍ଣଙ୍କର କୃପା। ଏ ପ୍ରକାର ବେଦସ୍ତବ ଆରମ୍ଭ ହୋଇଛି ସେଇ କଥା ପର୍ଯ୍ୟନ୍ତ ଏଇ ଦଶମ ସ୍କନ୍ଧରେ ଶେଷରେ ଦଶମ ଆଶ୍ରୟତତ୍ତ୍ୱ କୃଷ୍ଣ ହିଁ ସର୍ବୋତ୍କର୍ଷ ବିଶେଷ ରୂପେ ବର୍ଣ୍ଣିତ ହୋଇଲ, ଏହା ଜାଣିବେ। ଏ ଦଶମ ସ୍କନ୍ଧର ଶେଷ ହେଇଟା, ଏଥିରେ କ'ଣ କରାହେଇଛି? ଦଶମ ସ୍କନ୍ଧ ହେଉଛି ଆଶ୍ରୟ ତତ୍ତ୍ୱ, ଦଶଟା ତତ୍ତ୍ୱ ଉପରେ ରହିଛି ନା, ଅତ୍ରସର୍ଗ ବିସର୍ଗସ୍ୟ ସ୍ଥାନଂ ପୋଷଣ ଉତ୍ତୟ ମନରୁ କ'ଣ ମନନ୍ତର ଈଶାନ କଥା ମୁକ୍ତିର ଆଶ୍ରୟ ନେବା। ଆଶ୍ରୟ ହେଲା ଦଶମ ତତ୍ତ୍ୱ, ଦଶମ ଦଶ ଲକ୍ଷଣ ବିଷ୍ଟ ହେଲା
ଭାଗବତର 10ଟା ଲକ୍ଷଣ। ଦଶମ ସ୍କନ୍ଧ ହେଉଛି ହୃଦୟ ଯାହା କୁହାଗଲା। ଦଶମ ସ୍କନ୍ଧ ହେଉଛି ଆଶ୍ରୟ ତତ୍ତ୍ୱ। ଦଶମ ସ୍କନ୍ଧ ଶେଷରେ ଦଶମ ଆଶ୍ରୟ ତତ୍ତ୍ୱ କୃଷ୍ଣରି ସର୍ବୋତ୍କୃଷ୍ଟତା ବିଶେଷ ରୂପେ ବର୍ଣ୍ଣିତ ହେଇଆ ଜାଣିବେ। ଏହା କିନ୍ତୁ ଭାରତ ଯୁଦ୍ଧର ପୂର୍ବ ହିଁ ଘଟି ଆସିଲା। ଏଇଟା କିନ୍ତୁ ମହାଭାରତ ପୂର୍ବରୁ ଏ କଥା ମହାଭାରତ ପୂର୍ବରୁ ଏ କଥା କାହିଁକିନା ମହାଭାରତ ତ ସେ ଅର୍ଜୁନ ଜାଣିଦେଇଥିଲେ କୃଷ୍ଣ କିଏ, ନହେଲେ ସେ କହିଥାନ୍ତି ତାଙ୍କ ଭ୍ରମ ଦୂର ହେଇଗଲା। ଶିଷ୍ୟତେ ଅହଂ ତ୍ୱଂ ମାଂ ସାଧି ସାଧି ତ୍ୱଂ ପ୍ରପନ୍ନ କହିଲେ, ମୁଁ ତୁମର ଶିଷ୍ୟ ହେଲି ମୋତେ ଶାସନ କର ବୋଲି କହିଲେ କୃଷ୍ଣଙ୍କ ସ୍ୱରୂପ ଯେ ବିଶ୍ୱରୂପ ଦେଖିଲା ପରେ ସବୁ ଦେଖିଲେ। ତେଣୁ ମହାଭାରତ ପୂର୍ବର କଥା, ଏଥିପାଇଁ ସେ ଅର୍ଜୁନଙ୍କ ମନ ଭିତରେ ବିଭିନ୍ନ ପ୍ରକାର ଆସିଛି ସବୁ ଘଟଣା। ଏ ସିଦ୍ଧ ସ୍ୱୟଂପାଦ କହୁଛନ୍ତି ଭାରତ ଯୁଦ୍ଧର ପୂର୍ବ ହିଁ ଘଟିଥିଲା। ଇତିଦୃଶାନାନେକାନି ବୀର୍ଯ୍ୟାଣି ପ୍ରଦର୍ଶୟନ୍ ବୁବୁଜେ ବିଷୟାନ୍ ଗ୍ରାମ୍ୟ ନିଜ ଚ୍ୟୁତୁ ଜିତେନ୍ମଖୈ। ସ ଶ୍ରୀକୃଷ୍ଣ ଇହ ମର୍ତ୍ତ୍ୟ ଲୋକେ ଇତି ଅନେନ କ୍ରମେଣ ଇଦୃଶାନି ଏତତ୍ ସଦୃଶାନି ଅନେକାନି ବୀର୍ଯ୍ୟାଣି ବୀର୍ଯ୍ୟମ ଯୁକ୍ତ ଚରିତାନି ପ୍ରଦର୍ଶନ ପ୍ରକାଶେ। ଶ୍ରୀକୃଷ୍ଣ ଏହି ପ୍ରକାର ମର୍ତ୍ତ୍ୟ ଲୋକରେ ତାଙ୍କର ଅନେକ ଐଶ୍ୱର୍ଯ୍ୟ ଯୁକ୍ତ ବୀର୍ଯ୍ୟଯୁକ୍ତ ଚରିତ ପ୍ରଦର୍ଶନ କରିଛନ୍ତି। ଗ୍ରାମାନ୍ ଲୌକିକାନ୍ ବିଷୟାନ୍ ବୁଭୁଜେ ଉପଭୋକ୍ତବାନ୍ ଅପି ଚ ଅତ୍ୟୁଜିତୈ ମହାସମୃଦ୍ଧି ଯଜ୍ଞେ ଇଜ୍ ଆରାଧୟାମାସ। ଶ୍ରୀକୃଷ୍ଣ ଏହି ମର୍ତ୍ତ୍ୟ ଲୋକରେ ଏହି ରୂପ ସବୁ ଇଦୃଶ୍ୟ ଲୀଳା କରିଛନ୍ତି। ଆନନ୍ଦପୂର୍ବକ ବୀର୍ଯ୍ୟଯୁକ୍ତ ଚରିତ ପ୍ରକାଶ କରି ଅଲୌକିକ ବିଷୟ ସକାଳର ଭୋଗ ଏବଂ ମହାସମୃଦ୍ଧ ଯଜ୍ଞ ସମୟର ଅନୁଷ୍ଠାନ କରିଆସିଲେ। ଏହି ପ୍ରକାର ଶ୍ରୀକୃଷ୍ଣ ଚରିତ୍ର ନରରୂପ ଧାରଣ କରି ସେ ଆସିଛନ୍ତି, ନରଲୀଳା କରିଛନ୍ତି, ସେ ନରଲୀଳା କରିଛନ୍ତି, ସେ ବିଭିନ୍ନ ପ୍ରକାର ଅଲୌକିକ ଲୀଳା ସବୁ ସଂଘଟିତ କରିଛନ୍ତି, ଆଉ ଲୌକିକ ବିଷୟ କି ବିଭୋଗ କରିଛନ୍ତି, ଗ୍ରାହସ୍ଥ ହୋଇଛନ୍ତି, ବିବାହ କରିଛନ୍ତି, ସଂସାର କରିଛନ୍ତି, ବି ଲୌକିକ ବିଷୟକୁ ଭୋଗ କରୁଛନ୍ତି, ମହାସମୃଦ୍ଧି ଯଜ୍ଞ ସବୁ ବି କରିଛନ୍ତି, ଆଉ ଅଲୌକିକ ଲୀଳା ମଧ୍ୟ ଚରିତ୍ର ବି କରିଛନ୍ତି। ପ୍ରବର ବର୍ଷ କ୍ଷିପ୍କିଲାନ୍ କାମାନ୍ ପ୍ରଜାସ ବ୍ରାହ୍ମଣାଦିଶୁ ଯଥା କାଳଂ ତଥୈବେନ୍ଦ୍ର ଭଗବାନ ଶ୍ରେଷ୍ଠମାସ୍ଥିତ। ଯଥା କାଳଂ ତଥୈବେନ୍ଦ୍ର ଭଗବାନ ଶ୍ରେଷ୍ଠମାସ୍ଥିତ। ଯଥା ଇନ୍ଦ୍ର ଯଥା କାଳ ଯଥା ସମୟଂ ସର୍ବଲୋକେ ବାରି ବର୍ଷତି। ଇନ୍ଦ୍ର ଯେତେବେଳେ ଇନ୍ଦ୍ର ଯେଉଁ ସମୟରେ ସବୁ ବର୍ଷା କରନ୍ତି ସର୍ବତ୍ର, ଇନ୍ଦ୍ର ଯେପରି ସବୁଠାରେ ବର୍ଷା କରନ୍ତି ତଥା ଏବ ଶ୍ରେଷ୍ଠ ସର୍ବଶ୍ରେଷ୍ଠ ପଦମ ଆସ୍ଥିତ ଆଶ୍ରିତ ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମଣାଦିଷୁ ପ୍ରଜାସୁ ଅଖିଲାନ୍ ସର୍ବାନ୍ କାମାନ୍ ଅଭିଳାଷନ୍ ପ୍ରବର୍ଷ ବିତରିତବାନ୍। ସେହି ପ୍ରକାର ସବୁଠୁ ଶ୍ରେଷ୍ଠ ଯେ ଶ୍ରୀକୃଷ୍ଣ ସିଏ ମଧ୍ୟ କ'ଣ କରନ୍ତି, ତାଙ୍କର ଅଧସ୍ତନ ବ୍ରାହ୍ମଣମାନଙ୍କ ପ୍ରତି ବା ତାଙ୍କ ପ୍ରଜାମାନଙ୍କ ପ୍ରତି ବିଭିନ୍ନ ପ୍ରକାର ସୁଖ ବର୍ଷା କରିଛନ୍ତି। ଇନ୍ଦ୍ର ଯେପରି ଯଥା କାଳରେ ସର୍ବତ୍ର ବାରିବର୍ଷଣ କରନ୍ତି ସେହି ରୂପ ସର୍ବଶ୍ରେଷ୍ଠ ପଦାରୂଢ଼ ଭଗବାନ ଶ୍ରୀକୃଷ୍ଣ ବ୍ରାହ୍ମଣାଦି ପ୍ରଜାଗଣଙ୍କର ମଧ୍ୟ ଯାବତୀୟ ଅଭୀଷ୍ଟ ବିତରଣ କରିଥିଲେ।
ବ୍ରାହ୍ମଣାଦି ପ୍ରଜାମାନେ ତାଙ୍କର ରାଜ୍ୟରେ ଯେତେ ପ୍ରଜା ଥିଲେ ସମସ୍ତଙ୍କର ସବୁ ପ୍ରକାର ଇଚ୍ଛାକୁ ସିଏ ପୂର୍ଣ୍ଣ କରିଛନ୍ତି। ଇନ୍ଦ୍ର ଯେପରି ଯଥାସମୟରେ ବର୍ଷାଛନ୍ତି କରି ସର୍ବତ୍ର। ହତ୍ୱା ନୃପାନ ଧର୍ମୀଷ୍ଟାନ ୟତୋ ଘାତୟିତାର୍ଜୁନାଦିଭିଃ ଅଞ୍ଜସା ବର୍ତ୍ତୟମାସ ଧର୍ମଂ ଧର୍ମସୃତାଦିଭିଃ। ସ୍ୱୟଂ ଅଧର୍ମନିଷ୍ଠାନ ଅଧର୍ମିନିଷ୍ଠାନ ଅଧାର୍ମିକାନ ନୃପାନ କଂସାଦିନ ହତ୍ୱା ବିନାଶ ତଥା ଅର୍ଜୁନ ଦିଭି ଘାତୟିତ୍ୱା କତିପୟାନ ତାଦୃଶାନ ନୃପାନ ନାଶୟିତ୍ୱା ଧର୍ମସୃତାଦିଭିଃ ଯୁଧିଷ୍ଠିରାଦିଭିଃ ଅଞ୍ଜସା ଧର୍ମଂ ସାକ୍ଷାତ ବୈଷ୍ଣବଂ ଧର୍ମ ବର୍ତ୍ତୟାମାସ ଭୂମୌ ପ୍ରଚାରୟମାସ। ତାପରେ କ'ଣ କଲେ, ସିଏ ସ୍ୱୟଂ କଂସାଦି କତିପୟ ଅଧାର୍ମିକ ନରପତିର ବିନାଶ କଲେ ଏବଂ ଅର୍ଜୁନ ପ୍ରମୁଖ ଅନୁଗତ ବୀରଗଣଙ୍କର ଦ୍ୱାରା ତଦ୍ରୂପ ବ୍ୟକ୍ତିଗଣଙ୍କର ବିନାଶ ସାଧନ କରି ମହାଭାରତ ଯୁଦ୍ଧ ଆଦି ହେଲା ସବୁ ଯୁଧିଷ୍ଠିର ଆଦି ଦ୍ୱାରା ସାକ୍ଷାତ ବୈଷ୍ଣବ ଧର୍ମ ପ୍ରଚଳନ ପ୍ରବର୍ତ୍ତନ କରିଲେ। ଯୁଧିଷ୍ଠିର ଆଦି ଧର୍ମପୁରୁଷମାନଙ୍କ ଦ୍ୱାରା ବୈଷ୍ଣବ ଧର୍ମକୁ ସେ ପ୍ରବର୍ତ୍ତନ କରିଲେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ବ୍ରହ୍ମସୂତ୍ର ଭାଷ୍ୟ ପାରମହଂସ ସହିତଂ ବୈଷୟିକଂ ଦଶସ୍କନ୍ଧେ ଦ୍ୱିଜ କୃପାର ନୟନ ନାମ ଏକ ନବତୀତମ ଅଧ୍ୟାୟ। ଏଥିସେ ଭାବ ଦର୍ଶନ କରନ୍ତି 89ତମ ଅଧ୍ୟାୟ ଶ୍ରୀ ବିଶ୍ୱନାଥ ଚକ୍ର ଠାକୁର କୃତ ସାରାତ ଦର୍ଶନ ଟୀକାର ବଙ୍ଗାନୁବାଦ ସମାପ୍ତ ହେଲା। ତାପରେ 90ତମ ଅଧ୍ୟାୟ ଲାଷ୍ଟ ଅଧ୍ୟାୟ ବୋଧେ ଏଇଟା 90 ଅଧ୍ୟାୟ ଦଶମ ସ୍କନ୍ଧ ହେଉଛି ସମ୍ପୂର୍ଣ୍ଣ 90 ଅଧ୍ୟାୟ, ଏ ଶେଷ ଅଧ୍ୟାୟ। ତାପରେ ଏକାଦଶ ସ୍କନ୍ଧ ଏ ଅଧ୍ୟାୟରେ ପଢ଼ିବା। ଏହି ଅଧ୍ୟାୟରେ ପୁନର୍ବାର ସଂଖ୍ୟା ଉପରେ କୃଷ୍ଣଲୀଳା ଏବଂ ଯଦୁବଂଶର ସକାରଣ ଅନନ୍ତର କୀର୍ତ୍ତିତ ହୋଇଅଛି। ପୁରା ଦଶମ ସ୍କନ୍ଧରେ ଆଉଥରେ ବ୍ରିଫ୍ ଦିଆହେଇଛି ସମ୍ପୂର୍ଣ୍ଣ କୃଷ୍ଣଲୀଳା ସଂକ୍ଷେପରେ ଆଉ ଯଦୁବଂଶଙ୍କର। କାଲି ବଢ଼ିଆ ଟାଇମ୍ ହେଇନି, ପୂଜ୍ୟପାଦ ଭକ୍ତି ଗୌର ବୈଖ୍ୟାନ ସିଂହରାଜ ତିରୋଭା ଏଭ୍ରିଥିଙ୍ଗ ୟୁ ଆର୍ ସ୍ପିକିଂ ଆବାଉଟ୍ ମହାରାଜ ଓନ୍ଲି। ଶ୍ରୀକୃଷ୍ଣ ଅଲସୋ ମହାରାଜ ଦ୍ୱାରକା ମହାରାଜ ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ଗୌରଭ ବୈଖାନ ସତିଥି ନାମିନେ। ମହାରାଜଙ୍କର ଆବିର୍ଭାବ ହେଉଛି ଗଞ୍ଜାମରେ ଉତ୍କଳରେ କୁଳୀନ ପରିବାର ବ୍ରାହ୍ମଣ ପରିବାର। ତାଙ୍କ ପରିବାର ବଂଶ ପରମ୍ପରା ହେଉଛି ରାଜପୁରୋହିତ, ରାଜାଙ୍କର ପୁରୋହିତ ଥିଲେ, ସେମାନେ ବିଦ୍ୱାନ ଥିଲେ, ବଡ଼ ମେଧାବୀ ମହାରାଜ। ବଡ଼ଗଡ଼ ରାଜାଙ୍କର ରାଜସଭାର ଇଏ ଥିଲେ, ରାଜଗୁରୁ ଥିଲେ, ବହୁତ ବଡ଼ ବିଦ୍ୱାନ। ସାଧାରଣ ଲୋକ ଓଡ଼ିଆରେ କଥା କହୁଥିଲେ, ଯଦି ବିଦ୍ୱାନ ଲୋକ ଯିଏ ସାଂସ୍କୃତରେ କହୁଥିଲେ ମହାରାଜ, ହରିକଥା ସାଂସ୍କୃତ ତାଙ୍କର, କଥା ବି ସାଂସ୍କୃତରେ, ବହୁତ ବଡ଼ ପ୍ରଚଣ୍ଡ ପ୍ରକାଣ୍ଡ ବିଦ୍ୱାନ ଯାହାକୁ କୁହାଯାଏ।
प्रभुपाद परिकर मान मध्य जड़े ज्वेल थे रत्न बड़ विद्वान थे महान बापा हूँ जदुमणि रथ माँ हूँ ललिता देवी जितने पुत्र जन्म है प्रकट आविर्भाव हेले महाराज गोर गोर बर्ण थी पूरा उज्जवल कांति उत्तम लक्षण सब देखिले ना दे उज्जलेश्वर उज्जलेश्वर ना दे विशेषकर सब शास्त्र पारंग पारदर्शिता थिला आ सी जड़े विलक्षण स्वभाव व्यक्तित्व तंत्र साधना भी तांकर थिला तांत्रिक विद्यार शिव शिव तांकर अतिमूर्त लक्षण मान एमती जे तंत्र गुरु लिंगराज मिश्र ना किए जाने शिखी श्मशान को जामशान गोटे मढ़ उपर बस तपस्या साधन कले डेड बॉडी उपरे धीरे धीरे मढ़टा हल्ला हाथ गोड़ हल्ला मुंडा नाड़ला से गुरुदेव पड़े से डरिक पड़े ये कि बस मूर्सा मूर्सा पा छिटन कर सी पचार ब्रह्म साधक तुम्हें कौन पर साधन करे कही मत पराविद्या दरकार पराविद्या चाहिए पराविद्या मैंने कौन भक्ति से कहले ठीक अच्छे अल्प दिन भितर तुम गोटे अतिमूर्त महाभाव पुरुष सान्निध्य लाभ कर तुम ईप्सित वस्तु प्राप्त हो तार परीक्षण देखा प्रभुपाद चरण सिद्ध होती पूज्यपाद भक्त तीर्थी गोस्वामी आज कहते ये तो फोटो देखी मोहित हो गले प्रभुपाद प्रभुपाद खाली आलेख देखी मोहित हो गले आलेख देखी बुझीपाले ये मोर गुरु से निष्पत्ति नहींगले संबंध अच्छे ना गुरु शिष्य जन्म जन्म प्रभुपाद गणेश प्रचार कर उत्कल ओडिशार जा प्रकट होते 1877 मसीह कि आश्चर्य चैतन्य 1833 मसीह 1900 जीवनव्यापी से साधन रही शास्त्र अध्ययन विभिन्न प्रकार राजकार्य लिप्त तंत्र साधना स्वाधीनता संग्राम जा ब्रह्मपुर जेल रे भी थे महाराज किस दिन गांधी असहयोग आंदोलन से जेल रे आंकर बाग्मीता आंकर से गौर बर्ण आंकर से गांधीर्य आंकर से स्वभाव को देख छाड़देले मुक्त करदे क्या रत्न जोड़ी गले रत्न आगे सुवर्ण जोड़े तार सुवर्ण तो हर प्रभुपाद शिष्य भक्ति गुरु वैखानी समाज नाकर जो चैतन्य मठ जा जीवार लीला भी अद्भुत लीला मायपुर जा महाराज जी बस नौकर बस ये राजकुलपुरोहित थे तो राजगुरु थे शेष सब बटुआ पाखे रखुले रूपार बटुआ मान पान से थी सब सी बड़ बड़ संभ्रांत जो मैंने सब रूपा बटुआ बाहर कर खोलिए पाटी पकेबे तांबूल जा गला से तांबूल सेवन कर अभ्यास पिचकारी मार गंगार तो पक गंगार महत्व कीर्तन कले प्रभुपा सी बस नौकर गंगार महत्व कीर्तन कले मठ पड़े तापर ये प्रभुपाद दर्शन कर चरण में प्रणाम कर महत्व गंगा महत्व शुणला कीर्तन शुणला से बोटाटा फोपाड़े माने दीर्घ दिन धीरे जो अभ्यास था सही त्याग करदे प्रभुपाद मार आश्रित हेले कही हरिकथा शुणाप किसी कह पठले जा गोटे बगिचार जो कम कर परमानंद दास प्रभु बोली प्रभु पहले शुणा जाओ
ଏଇ ମହାତ୍ମା ଆସିଲେ, କହିଲେ ପ୍ରଭୁପାଦ ପର୍ଯ୍ୟନ୍ତ ବଗିଚାରେ କାମ ସେବା କରୁଛନ୍ତି। ପ୍ରଭୁପାଦ ଆସିତ ସିଏ କହିଲେ ପ୍ରଭୁପାଦ ପଠିଲେ ଆପଣ ଟିକିଏ ମୋତେ କିଛି ହରି କଥା କୁହନ୍ତୁ। ସେ ବିଚାରେ କାନ୍ଦି ପକାଇଲେ, କହିଲେ ମୋ ଭଳିଆ ମୂର୍ଖକୁ ପ୍ରଭୁପାଦ କାହିଁ ଏମିତି କହିଲେ, ସେ କି ଶାସ୍ତ୍ର ତାଙ୍କର କେବେ। କହିଲେ ମୁଁ ତ ନିପଟ ମୂର୍ଖ, ଏସବୁ ବଗିଚାରେ ସେବା କରୁଛି, ଫୁଲ ଫଳ ଉତ୍ପାଦନ କରୁଛି, ପ୍ରଭୁପାଦ ମୋ ପାଉ କାହିଁ ପଠାଇଲେ। ହଉ ଯଦି ପ୍ରଭୁପାଦ ହୃଦୟ ପଠାଇଛନ୍ତି ତ କିଛି ତ ତାଙ୍କ ପାଳନ କରିବାକୁ ପଡ଼ିବ। କାନ୍ଦୁଛନ୍ତି, ଦେହ ଥରୁଛି, ହରି କଥା ଆରମ୍ଭ କଲେ। ଏତେ ଯେଉଁ ତାଙ୍କର ଦୈନ୍ୟତା, ତାଙ୍କର ଦୈନ୍ୟତା, ତାଙ୍କର ଯେଉଁ ଅବନତ ମସ୍ତକରେ ଖାଲି ଗୁରୁଦେବଙ୍କୁ ସ୍ମରଣ କରିକିରି ହା ପ୍ରଭୁପାଦ ହା ପ୍ରଭୁ ସେ କହୁଛନ୍ତି। ଏସବୁ ଦେଖିଲା ପରେ ମହାରାଜ ଆସି ପ୍ରଭୁପାଦ ଜଣାଇଲେ ସବୁ କିଛି ଆର୍ତ୍ତିର ସହିତ। ପ୍ରଭୁପାଦ ସନ୍ତୁଷ୍ଟ ହୋଇକି ସନ୍ନ୍ୟାସ ଦେଇଦେଲେ, ବର୍ଣ୍ଣନା କରାଯାଇଛି। ମାନେ ବୈଷ୍ଣବଙ୍କୁ ଚିହ୍ନି ପାରିଲେ, ଇଏ ଏ ଯେ ବୈଷ୍ଣବଙ୍କୁ ଚିହ୍ନି ପାରିଛନ୍ତି, ଏଇ ଗୁଣ ସଦ୍ଗୁଣ ଦେଖି ପ୍ରଭୁପାଦ ବଡ଼ ପ୍ରୀତିଭାଜନ ହୋଇଗଲେ। ଗୁରୁବର୍ଗ ଏଇଟା ବିଲକ୍ଷଣ ସ୍ୱଭାବ, ଜଣେ ଗୋଟେ ବୈଷ୍ଣବ ଯଦି ଆମେ ଚିହ୍ନି ପାରିବା, ସତ୍କାର କରିବା, ତାହେଲେ ଗୁରୁବର୍ଗ ବେଶୀ ପ୍ରସନ୍ନ ହୋଇଯାଆନ୍ତି। ଭଗବାନଙ୍କୁ ଚିହ୍ନିବା, ଭଗବାନ କଥା କହିବା ତ ଅଲଗା କଥା, ସେ ତ ଭଲ, କିନ୍ତୁ ଭଗବାନଙ୍କ ଭକ୍ତମାନଙ୍କୁ ପୂଜନ କରିବା, ଅଭ୍ୟର୍ଥନା କରିବା, ଆଦର କରିବା, ତାଙ୍କର ବୈଷ୍ଣବତ୍ୱକୁ ଚିହ୍ନି ପାରିବା, ଏ ସମସ୍ତ ସମ୍ଭବ ନୁହେଁ। ଏଇଟା କୃପା ନଥିଲେ ଶୁଭ ହେବନି। ବହୁତ ଅଛନ୍ତି ଖାଲି ଭଗବାନଙ୍କ ସେବାରେ ବ୍ୟସ୍ତ, କିନ୍ତୁ ବୈଷ୍ଣବ ସେବା ପ୍ରତି ଅନାଦର, ତାଙ୍କର ସଂସ୍କାର ସେତିକି, ତାଙ୍କର ଲେଭେଲ୍ ହିଁ ସେତିକି, ବୈଷ୍ଣବ ପ୍ରତି ଆଦର ନାହିଁ, ବୈଷ୍ଣବ ପ୍ରତି ଇଏ ନାହିଁ, ଭଗବାନଙ୍କୁ ନେଇ ବ୍ୟସ୍ତ, ପୂଜା କରୁଛି, ସେବା କରୁଛି, କରୁଛି ଆର କଥା। ଆଉ ମହାରାଜ ବୈଷ୍ଣବ ସେବା ପ୍ରତି ନିଷ୍ଠା ଥିଲା, ଉଚ୍ଛ ମହୋଚ ବି କରୁଥିଲେ, ଦାୟିତ୍ୱ ବି ନେଇଥିଲେ କିଛି, କିନ୍ତୁ ପ୍ରଭୁପାଦଙ୍କ ଅପ୍ରଗଟ ପରେ ସିଏ ଗଞ୍ଜାମକୁ ଆସିଯାଇଥିଲେ। ବ୍ରହ୍ମପୁରରେ ଗୋଟେ ମଠରେ ରହିଥିଲେ ସେ କିଛି ଦିନ, ଗୋଟେ ରାଧାକୃଷ୍ଣ ମଠରେ ବିଗ୍ରହ ସେବା କରୁଥିଲେ। ସେ ବିଗ୍ରହ ବି ଅଛନ୍ତି, ଅଷ୍ଟଧାତୁ ବିଗ୍ରହ। ତାପରେ ଗଞ୍ଜ ଯାଇଥିଲେ, ଯେଉଁଟାକି ଛୁଟିଆ ପଲ୍ଲୀ ଗାଁ ଯାହାକୁ କୁହାଯାଏ, ସେଇଠି ସେ ଆଶ୍ରମ କରି ରହିଲେ, ଯେଉଁଠି ତାଙ୍କର ସମାଧି ମନ୍ଦିର ବର୍ତ୍ତମାନ ଅଛି। ପ୍ରତିବର୍ଷ ଯେଉଁଠି ଉତ୍ସବ ହେଉଛି ପୂଜ୍ୟପାଦ, ତାଙ୍କର ସନ୍ନ୍ୟାସୀ ସିଏ ଆମର ପରମ ପୂଜ୍ୟପାଦ ଆଶ୍ରମ ମହାରାଜ, ଯିଏକି ଆଚାର୍ଯ୍ୟ ବର୍ତ୍ତମାନ ସାରସ୍ୱତ ଆଶ୍ରମର, ସିଏ ବଡ଼ ଆଡ଼ମ୍ବର ସହକାରେ ସବୁ ବୈଷ୍ଣବ ନିମନ୍ତ୍ରଣ ଉତ୍ସବ କରୁଛନ୍ତି ମହାରାଜଙ୍କର। ଆଉ ବିଶେଷ କରି ଆମ ଗୁରୁମା ସହିତ ଭଲ ସମ୍ପର୍କ ଥିଲା ମହାରାଜଙ୍କର। ସେହି ସମୟରେ ଓଡ଼ିଶାରେ ପଞ୍ଚପ୍ରଦୀପ ପ୍ରକଟ ହୋଇଥିଲେ, ବିଶେଷ କରି ଗଞ୍ଜାମ ମାଟିରେ ପୂଜ୍ୟପାଦ ଭକ୍ତି ଜୀବନ ଜନାର୍ଦ୍ଦନ ଗୋସ୍ୱାମୀ ମହାରାଜ, ଆମର ଗୁରୁ ମହାରାଜ ଭକ୍ତି ପୁରୀ ଗୋସ୍ୱାମୀ ମହାରାଜ, ପୂଜ୍ୟପାଦ ଭକ୍ତି ଗୁରୁ ବୈଖ୍ୟାନିଶ ମହାରାଜ, ପୂଜ୍ୟ ଭକ୍ତି ବିଜ୍ଞାନ ନିତ୍ୟାନ୍ତ ଗୋସ୍ୱାମୀ ମହାରାଜ, ପୂଜ୍ୟପାଦ ଭକ୍ତି ବିଜୟ ପୁରୁଷୋତ୍ତମ ତୀର୍ଥ ମହାରାଜ, ଏଇ ପାଞ୍ଚ ଜଣଙ୍କୁ ପଞ୍ଚପ୍ରଦୀପ କୁହାଗଲା, ପଞ୍ଚସଖା। ଯଦି ଉତ୍କଳରେ ଆଜି ଘରେ ଘରେ ଯଦି ଏସବୁ ପ୍ରଚାର ପ୍ରସାର ହେଉଛି, ଏଇ ପଞ୍ଚ ମହାପୁରୁଷଙ୍କର ହିଁ ଅବଦାନ ଅତୁଳନୀୟ, ଅଲୌକିକ। ଗ୍ରନ୍ଥ ରଚନାଠୁ, ହରିକଥା ପ୍ରଚାରଠୁ, ପ୍ରଭୁପାଦଙ୍କ ଅନ୍ତର ଇଚ୍ଛାଟାକୁ ଏମାନେ ପୂର୍ଣ୍ଣ କରିଛନ୍ତି। ଆଉ ସମସ୍ତଙ୍କର ପ୍ରାୟ ଆମ ଗୁରୁଦେବଙ୍କ ପ୍ରତି, ଗୁରୁମା ପ୍ରତି ବନ୍ଧୁତ୍ୱ ଭାବ ଥିଲା, ସୌହୃଦ ଭାବ ଥିଲା। ସେଥିପାଇଁ ପ୍ରାୟ ମହାରାଜଙ୍କର ସବୁ ଉତ୍ସରେ ଗୁରୁମା ଯିଏ ଉପସ୍ଥିତ, ଗୁରୁମା ଯେଉଁ ଉତ୍ସ ସିଏ ଆସୁଛନ୍ତି ପ୍ରାୟ। ଆମେ ତ ଦର୍ଶନ କରିନି ମହାରାଜଙ୍କୁ, କିନ୍ତୁ ଆମର ଗୁରୁ ଭାଇ ସେ ଦେଖିଛନ୍ତି ସବୁ। ଛୋଟ ସମୟରୁ ଯେତେବେଳେ ସିଏ ରଜାଙ୍କର ଗୋଟେ ଯେଉଁ ସମୟରେ ଥିଲେ, ରଜା ଡାକିଥିଲେ ଗୋଟେ କବି ସମ୍ମିଳନୀ, ପଣ୍ଡିତମାନଙ୍କର ସମ୍ମିଳନୀ ଡାକିଥିଲେ, ଯୁକ୍ତିତର୍କ ଚାଲିଥିଲା, ଶାସ୍ତ୍ରାର୍ଥ ଚାଲିଥିଲା, ସମସ୍ତେ ଥିଲେ ପରାସ୍ତ କରିଦେଲେ ଇଏ ତାଙ୍କ ଯୁବକ ଅବସ୍ଥାରେ। ଆଙ୍କୁ ଉପାଧି ଦିଆହେଇଥିଲା ପଟ୍ଟଯୋଶୀ, ମାନେ ସବୁଠୁ ଶ୍ରେଷ୍ଠ ବୋଲି ପଟ୍ଟଯୋଶୀ ଉପାଧି ରଜାମାନେ ଦିଅନ୍ତି। ସେଇଠି ହିଁ ରାଜ ପୁରୋହିତ ରୂପରେ ଆଙ୍କୁ ତିଳକରୁ ଭୂଷିତ କରାହେଇଥିଲା। ମହାରାଜ ଜୀ ପ୍ରାୟ ସବୁ ଶାସ୍ତ୍ର ତାଙ୍କର ମୁଖସ୍ଥ ସବୁ, ବିଶେଷ କରି ଭାଗବତର ଯେତେ ସ୍ତବ ସବୁ ମୁଖସ୍ଥ ତାଙ୍କର, ପ୍ରହ୍ଲାଦ ସ୍ତୁତି, ଧ୍ରୁବ ସ୍ତୁତି, କୁନ୍ତୀ ସ୍ତବ, ଯେତେ ସ୍ତବ ରହିଛି ତ ରହିଛି ସବୁ
ବ୍ରହ୍ମସ୍ତବ ଇନ୍ଦ୍ରସ୍ତବ ଯେ ଭାଗବତ ତ ସ୍ତବମାଳା ନା, ପ୍ରାୟ ଭାଗବତର ପ୍ରତି ଅଧ୍ୟାୟରେ ଦେଖିବ ଖାଲି ସ୍ତବ ଥିବ ପ୍ରାୟ, ଏସବୁ ଯାମୁକ ସବୁ ପୁରା କଣ୍ଠସ୍ଥ କହିଲେ। ଆଉ ତାଙ୍କର ଯେତେବେଳେ ମହାରାଜ ଜୀ ରାଜକାର୍ଯ୍ୟରେ ଲିପ୍ତ ରହୁଥିଲେ, ତନ୍ତ୍ର ସାଧନ କରୁଥିଲେ, ରାଜାଙ୍କ ସହିତ ଯାଇଛନ୍ତି, ସନ୍ଧ୍ୟା ହୋଇଗଲା, ସନ୍ଧ୍ୟା ଯିବେ କୁଆଡ଼େ, ନିକଟତ ଜଙ୍ଗଲ ଭିତରେ ଭଟୁଛନ୍ତି, ଦେଖିଲେ ଗୋଟେ ପନପଲ୍ଲୀ ଗାଁ ଅଛି ଜଙ୍ଗଲରେ, ସେଇଠି ଗଲେ। ସେଠି ସେ ଗାଁର ଗୋଟେ ଆଶ୍ରମ ଥିଲା, ଜଣେ ବାବା ରହୁଥିଲେ ସେଠି, ଲୋକମାନେ ଦେଖିଲେ ସେ ତାକୁ ମାନୁଥିଲେ, ଲୋକମାନେ କହିଲେ ଏଇଠି ରହିଛନ୍ତି, ସେ ତାଙ୍କ ଆଶ୍ରମକୁ ପାଛୁଟି ନେଲେ। ରାଜା ରହିଛନ୍ତି, ଆଉ ମହାରାଜ ଜୀ ଅଛନ୍ତି, ପଟ୍ଟଜୋଶୀ ଜୀ ଆଉ ଯେ ସୈନ୍ୟ ସାମନ୍ତ ସବୁ ଅଛନ୍ତି, ସେ ଖେଚୁଡ଼ି ତିଆରି କରିଦେଲେ। ଇଏ କିନ୍ତୁ ବଡ଼ ଚତୁର ଥିଲେ ମହାରାଜ, କହିଲେ ଆରେ ଆରେ କୌଣସି ଗନ୍ଧ ନାହିଁ, କୌଣସି ଅଗ୍ନିର ଲେସଗନ୍ଧ ଦେଖାଯାଉନି, କି ହଠାତ୍ ଏତେ ଲୋକ ପାଇଁ ଅଳ୍ପ ସମୟରେ ଖେଚୁଡ଼ି ତିଆରି କଲେ କେମିତି? ଜଣେ ଯଦି ପାକ ସହିତ ରୋଷେଇ କରିବ ତା'ର ତ ଗୋଟେ ବ୍ୟବସ୍ଥା ଦେଖାଯିବ ନା, ଚୁଲି ଥିବ, ଧୂଆଁ ଉଠୁଥିବ, କ'ଣ କିଛି ନା, ହଠାତ୍ ଖେଚୁଡ଼ି ତିଆରି କରିଦେଲେ। ମନରେ ସନ୍ଦେହ ଆସିଲା, ସେ କିଛି ତୃଣ ଆଣି ଆସିଲେ, ସେ ତୃଣ ଯାକୁ ସେ ସବୁ ମୁଦ୍ରିକା ଅଙ୍ଗୁରୀ ତିଆରି କଲେ, ସମସ୍ତଙ୍କ ହାତରେ ସେ ଲଗାଇଦେଲେ, କହିଲେ ଦେଖ ଯେତେବେଳେ ଖାଇବ ନା ସେ ସମୟରେ ସେ ପାତ୍ରଟାକୁ ଏ ଅଙ୍ଗୁରୀ ସ୍ପର୍ଶ କରିଦେବ। ସମସ୍ତେ ଆଗରେ କଥା ଶୁଣି, ରାଜା ବି ସବୁ ପ୍ରସାଦ ପ୍ରସାଦ ପାଇଁ ସେ ବଡ଼ ଦିଆଯାଇଛି ସବୁ, ସେ ଖେଚୁଡ଼ି ବସିକି ସେ ଅଙ୍ଗୁରୀ ଯେଉଁ ହାତରେ ପିନ୍ଧିଥିଲେ ସେ ସ୍ପର୍ଶ କଲେ, ଦେଖାଗଲା ସବୁ ଦେଖାଗଲା ସେ ଖେଚୁଡ଼ି ନାହିଁ, ସେଟା ସବୁ ପୁରା ତଟକା ବିଷ୍ଟା ସବୁ। ରାଜା ଯେ କଠୋର ଉପରେ ରାଗି ତାକୁ ମାରିଦେବା ପାଇଁ, ଇଏ ମନା କଲେ ନାହିଁ, ଯେମିତି ହେଲେ ରାତ୍ରି ଯାପନ କରିଦେବା। ତା'ପରେ ମହାରାଜ ତା'ପରେ ରାତ୍ରି ଯାପନ ପରେ ଲୋକମାନଙ୍କୁ ସବୁ କୁହାଗଲା, ଲୋକମାନେ ତାକୁ ଉତ୍ତମ ମଧ୍ୟ କରି ବାଡ଼ି ବାହାର କରିଦେଲେ, ଆସିଛନ୍ତି ଦରବାରକୁ। ରାଜା ସମସ୍ତଙ୍କ ସମ୍ମୁଖରେ କହିଲେ ଆଙ୍କରି ଯୋଗୁଁ ମୁଁ ଆଜି ଜୀବନ ରକ୍ଷା ହୋଇଗଲା, ବହୁତ ତାଙ୍କୁ ସମ୍ମାନ କଲେ। ଏ ପ୍ରକାର ବହୁତ ଅଲୌକିକ ବୃତ୍ତି ଥିଲା ତାଙ୍କର, ତାନ୍ତ୍ରିକତା ମହାରାଜ ଜୀ କେତେ ବ୍ରହ୍ମରାକି ଦୈତ୍ୟକୁ ରକ୍ଷା କରିଛନ୍ତି, ଉଦ୍ଧାର କରିଛନ୍ତି, ଅଦ୍ଭୁତ ବିଭୂତି ତାଙ୍କର। ଶାସ୍ତ୍ରରେ ଯେମିତି, ପାଣ୍ଡିତ୍ୟରେ ଯେମିତି, ସେ ପ୍ରକାର ସେ ପ୍ରକାର। ଥରେ ଗୋଟେ ସଭା ହୋଇଥିଲା ଶିକାକୋଲମରେ, ପାଲାସନ ଶିକା କୁଆଡ଼େ ଗୋଟେ, ସେଇଠି ତାଙ୍କର ଯୁକ୍ତିତର୍କ ଦେଖିଲେ ବ୍ରାହ୍ମଣ ଅପେକ୍ଷା ବୈଷ୍ଣବ ଶ୍ରେଷ୍ଠ, ଡାକି ନେଇଥିଲେ ବ୍ରାହ୍ମଣମାନେ ସବୁ ଉତ୍କ୍ଷିପ୍ତ ହୋଇଗଲେ। ସିଦ୍ଧାନ୍ତ ହେଉଛି ଭଗବାନଙ୍କୁ ଭଜନ ଯିଏ କରେ ସେ ଶ୍ରେଷ୍ଠ, ଏସବୁ ଉପସ୍ଥାପନା କଲେ। ବ୍ରାହ୍ମଣ ଅପେକ୍ଷା ବର୍ଣ୍ଣାଶ୍ରମ ଧର୍ମରେ ଯଦିଓ ବ୍ରାହ୍ମଣ ଶ୍ରେଷ୍ଠ, କିନ୍ତୁ ହରିପରାୟଣ ହରିଭକ୍ତ ସବୁଠୁ ଶ୍ରେଷ୍ଠ, ଭକ୍ତି ବର୍ଣ୍ଣାଶ୍ରମର ଉର୍ଦ୍ଧ୍ୱର ସ୍ଥିତି ଇଏ। ଭକ୍ତି ହେଉଛି ଆତ୍ମାର ଖାଦ୍ୟ, ବର୍ଣ୍ଣାଶ୍ରମ ଧର୍ମର ସମସ୍ତ କ୍ରିୟା ଶରୀର ପାଇଁ। ଏ ଯେଉଁ ସ୍ଥାପନ ସବୁ ଉତ୍କ୍ଷିପ୍ତ ହୋଇଗଲେ, ସେମାନେ କ'ଣ କଲେ, ସେ ଚିକିଟି ରାଜା ଥିଲେ, ଚିକିଟି ରାଜାକୁ ଡକେଇକରି ତାଙ୍କର ବିଦ୍ୱାନ ପଣ୍ଡିତ ଉଠିଥିଲେ, ସେ ପଣ୍ଡିତକୁ ଡକେଇଲେ, ସେ ପଣ୍ଡିତର ଆଉ ଗୋଟେ ତାନ୍ତ୍ରିକଟା ସେ ତାନ୍ତ୍ରିକଟା ତାଙ୍କର ସେ ଡକେଇ ସେଇଠି ତାଙ୍କର ସଭାସଦ ହେଇଛି। ତା'ପରେ ଇଏ ସେଇଠି ମଧ୍ୟ ପରାସ୍ତ କଲେ, ସେ ଆଙ୍କ ଶାସ୍ତ୍ର ବାଣୀ ଦ୍ୱାରା ସମସ୍ତେ ପରାସ୍ତ ହେଲେ। କହିବାର ଥିଲା ନିର୍ଭୀକ ଥିଲେ ମହାରାଜ ଜୀ, ଶାସ୍ତ୍ର ଜ୍ଞାନ ବି ଥିଲା, ନିର୍ଭୀକ ଥିଲେ ମହାରାଜ, ସମ୍ପୂର୍ଣ୍ଣ ପୂର୍ଣ୍ଣ ଭରସା ଥିଲା ଠାକୁରଜୀଙ୍କ ଉପରେ। ପ୍ରଭୁପାଦ ଅପ୍ରକଟ ପରେ ସେ ନିର୍ଜନରେ ଏକାନ୍ତରେ ଭଜନ କରିବା ପାଇଁ ଇଚ୍ଛା ହେଲା ତାଙ୍କର, ଏଥିପାଇଁ କେଉଁଠି ରହିଲେନି, କେଉଁ ମଠ ମନ୍ଦିର ଝାମଲା ଭିତରେ ସେ ପ୍ରବେଶ କଲେନି, ଚାଲିଲେ ଗୋଟେ ନିପଟ ପଲ୍ଲୀ ଗାଁକୁ ଚାଲିଗଲେ, ଯେଉଁ ଗାଁକୁ ବର୍ତ୍ତମାନ ତ ଠିକ୍ ହେଲା, ରାସ୍ତା ପ୍ରଥମେ ନଥିଲା, ପ୍ରଥମେ ବଡ଼ କଷ୍ଟ, ବିଲ ମାଳି ରହୁଥିଲା, ସେ ସବୁ ମାଳି ରହୁଥିଲା, ସେଇଟା ବି ଭଜନ କରିଥିଲେ ସିଏ। ପରବର୍ତ୍ତୀ ସମୟରେ ପ୍ରଭୁପାଦଙ୍କ ପ୍ରାୟ ଶିଷ୍ୟ ମାନେ ମହାରାଜଠୁ ସନ୍ନ୍ୟାସ ନେଇଛନ୍ତି, ଏଥିପାଇଁ ଗୌଡ଼ିଆ ବୈଷ୍ଣବ ସମାଜରେ ତାଙ୍କର ଗୋଟେ ଅଲଗା ସ୍ୱତନ୍ତ୍ର ସ୍ଥାନ ଅଛି ମହାରାଜଙ୍କର, ସମସ୍ତ ଗୁରୁବର୍ଗ ଯେଉଁମାନେ ଆଙ୍କ ପାଖରୁ ସନ୍ନ୍ୟାସ ସେମାନେ
ଆମକୁ ସନ୍ନ୍ୟାସୀ ନିଜର ଦୀକ୍ଷାଗୁରୁ ସଦୃଶ ସବୁ ମାନିଛନ୍ତି ମହାନୁଭବ, ଏତେ ସମ୍ମାନ ଦେଇଛନ୍ତି ମହାରାଜଙ୍କୁ। ପ୍ରାୟଙ୍କର ତିଥିରେ ସେମାନେ ପାଳନ କରିଛନ୍ତି। ସେ ପ୍ରାୟ କହୁଥିଲେ, ପ୍ରାୟ ତାଙ୍କର ଉପଦେଶ ବାଣୀ ବଡ଼ ଅଦ୍ଭୁତ ବାଣୀ ମହାରାଜ କହିଲେ, ଅତିରିକ୍ତ ଧନ ପ୍ରତିଷ୍ଠାର ଯେ ଗରମ, ସେଥିରେ ପତନର ବହୁତ ସମ୍ଭାବନା, ସାଧକର ପତନ ହୋଇଯାଏ। ଅତିରିକ୍ତ ଧନ ଯଦି ଆସିବ, ବେଶୀ ପ୍ରଶଂସା ଯଦି ମିଳିବ, ତାହେଲେ ପତନ ହୋଇଯିବ, ପତନ ହୋଇଯିବ ବୋଲି କହିଥିଲେ। ଏଥିପାଇଁ ସବୁବେଳେ ଭଜନରେ ମହାରାଜ ବ୍ୟସ୍ତ ରହୁଥିଲେ। ଶେଷ ପ୍ରାୟ ଶେଷ ତାଙ୍କ ସମୟ ଆସିଗଲା ସମୟରେ, ସେ ଚାହିଁଥିଲେ ଗୋଟେ ବହୁତ ବଡ଼ ଆଚାର୍ଯ୍ୟ ହୋଇପାରିଥାନ୍ତି ମହାରାଜ, ତାଙ୍କର ଇଚ୍ଛା ନାହିଁ। ତାଙ୍କ ପରେ ସନ୍ନ୍ୟାସୀମାନେ ନେଇଛନ୍ତି, ସେମାନେ ବଡ଼ ବଡ଼ ଆଚାର୍ଯ୍ୟ ହୋଇଗଲେ, ଗୋଟେ ପରମ୍ପରା ଗୋଟେ ପିଢ଼ି ତିଆରି କରିଦେଲେ, ମହାରାଜ ଇଚ୍ଛା ନାହିଁ। ନିଷ୍କିଞ୍ଚନ ମହାତ୍ମା ଥିଲେ ମହାରାଜ, କାରଣ ଏକରେ କୁଳୀନତା ଥିଲା, ଛୋଟ ସମୟରୁ ତାଙ୍କର ସ୍ୱଭାବ ପରିଲକ୍ଷିତ ହୋଇଥିଲା। ସଂସ୍କାର ପରିବାରରେ ସେ ପ୍ରକଟ ହୋଇଥିଲେ, ଛୋଟ ସମୟରୁ ତାଙ୍କର ସଂସ୍କାର ଦେଖାଯାଇଥିଲା। ସବୁ ଶାସ୍ତ୍ରରେ ତାଙ୍କର ବାଗ୍ମିତା ଥିଲା, ପାରଦର୍ଶୀ ଥିଲା, ସେ ଜାଣିଥିଲେ ଜୀବନର ଲକ୍ଷ୍ୟ କ'ଣ। ସେଇଥିପାଇଁ ସିଏ ଏସବୁ ଝାମଲା ଭିତରେ ବସିଥାନ୍ତି, କିଛି ଭଗବତ ଇଚ୍ଛା। ଓକେ, ଟୁଡେ ଡିସାପିଅରାନ୍ସ ଡେ ଅଫ୍ ଦ ଶ୍ରୀଲ ଭକ୍ତି ଗୁରୁ ବୈଖ୍ୟାନିସ ମହାରାଜ। ହି ଇଜ୍ ଏ ଭେରି ଲର୍ନେଡ୍ ପର୍ସନ୍ ଇନ୍ ସାଂସ୍କ୍ରିଟ ଲିଟରେଚର୍ ଆଣ୍ଡ ଇଜ୍ ଦ He is a jewel of the all disciples of the Prabhupada, among of all disciples. But after Prabhupada's disappearance, he decided to stay in secluded place, completely depart from the whole entire universe, and constantly chanting. And this type of, he was think decided after this proper disappearance, he went to the interior village of the Ganjam district of Odisha, Gonj, name of the village is Gonj. He was living there, a small cottage, and also he established one temple there. Later he established. Now we are seeing his Samadhi Mandir is there. Every year his disciple Pujyapad Ashramaj performing his disciples day and appearance day. He is the most intimate associates of our Guru Maharaj. Pujyapad, our Guru Maharaj, Pujyapad Janardana Goswami Maharaj, Pujyapad Bhakti Guru Vaikyanas Maharaj, and Pujyapad Bhakti ବିଜ୍ଞାନ ନୃତ୍ୟ ଗୋସ୍ୱାମୀ ମହାରାଜ, ପୂଜ୍ୟ ଭକ୍ତି ବିଜୟ ପୁରୁଷୋତ୍ତମ ମହାରାଜ, ତୀର୍ଥ ମହାରାଜ, ଦିଜ୍ ଆର୍ ଦେ ଆର୍ ଦ ଫାଇଭ ଲ୍ୟାମ୍ପ ଲାଇକ୍ ଦିସ୍, ଫାଇଭ ଲ୍ୟାମ୍ପ, ସ୍ପିରିଚୁଆଲ ଲ୍ୟାମ୍ପ। ବିକଜ ଅଫ୍ ଦେମ୍ ନାଓ ୱି ଆର୍ ଅଲ୍ ଗେଟିଂ ଅପରଚୁନିଟି ଟୁ ଏଣ୍ଡ ଓଭରିଂ ଦିସ୍ ସ୍ପିରିଚୁଆଲ ଆକ୍ଟିଭିଟିଜ୍। ଦେ ଅଲ୍ ୟୁନାଇଟେଡ୍ ଷ୍ଟ୍ରଗଲ୍, ୟୁନାଇଟେଡ୍ stands as a rescue, deliverer of the fallen souls. Bhakti Guru Vaikyanas Maharaj, he is talented. But he didn't like to be a acharya, and because he is Bhajanandi Mahatma. But he pushed others to give initiation. But later, after Prabhupada disappears, most of the Prabhupada disciples, those who had taken sannyas from the Prabhupada, they came to Pujyapad Vaikyanas Maharaj and took sannyas from him.
एंड इज वेरी लर्निड द तंत्र शक्ति मंत्र तंत्र सो मेनी मिराकल्स सो मेनी मिस्टिक पावर ही इज बिफोर कमिंग दिस प्लेटफॉर्म इन इयरली एज महाराज वॉज डूइंग जॉब इन द बड़गढ़ किंगडम द किंग ऑफ द बड़गढ़ ऑफ द गंजाम डिस्ट्रिक्ट ही ऑनर्ड महाराज इज ए पट्टजोशी टाइटल पट्टजोशी मीन्स हु इज द ग्रेटेस्ट ऑफ ऑल ग्रेटेस्ट पट्टजोशी मीन्स द वेरी लर्नड ऑनरेबल प्रेस्टिजियस पोस्ट टाइटल पट्टजोशी एंड ही अपॉइंटेड महाराज एज हिज कुल गुरु राजपुरोहित took birth in the Brahmani family dynasty. His father was Jadumani Ratha and mother Lalita Devi. His body complexion is like Gauranga, Gauravarna. That's why his father put his name Ujjaleshwara. The first time when he came to Mayapur, he was coming on the he was sitting in the boat. He was a very prestigious personality. And he likes to eat the some tambula, you know what you say? Betel nut. Okay. And it is habituated already. So he was eating and spitting in the Gangas. That time Prabhupada was sitting, Prabhupada was also traveling on that boat. After seeing he looks like very genius person, very costly, because he is the Rajpurohita, not an ordinary person. His complexion, his effulgence of the bodily effulgence, and the all attitudes, activities like a genius color person. So Prabhupada, what happened? He recited Ganga Mahatma, Mahavarchu, the Ganga. After listening to the Ganga's virtue from the lotus mouth of the spiritual master, immediately he threw his betel nut pot in Gangas, and he decided whole life I will not take this. After arrived in the Chaitanya Math, he felt in the Prabhupada's lotus feet and took initiation from him. And our Pujyapad Bhaktula Tirtha Goswami was speaking. When first time he saw Maharaj, the early age, when first time he saw Prabhupada's altar, and he decided he is my guru. That time he decided, if I will take shelter in, maybe he that person, he is my guru. Once the beginning of the staying in the Chaitanya Math, when after taking Maharaji requested to Prabhupada, please tell me some Harikatha. Prabhupada sent him to garden. Okay, go away. There is some Paramananda Prabhu is there. He will speak Harikatha there. Then Maharaj came to and pray. Prabhupada send me to listen Harikatha from you. That Prabhuji, he was crying and crying.
ही टोल्ड आई एम द रियल फुलिश आई हैवंट एनी नॉलेज अबाउट द स्पिरिचुअल नॉलेज एंड एनी स्पिरिचुअल नॉलेज जस्ट इट इज फॉर्चुनेट बाय द मर्सी ऑफ द लॉर्ड प्रभुपाद एक्सेप्टेड मी एज हिज सर्वेंट दिस इज द ओनली वन गोल ऑफ वेरी प्रोलाइटली he was crying and speaking okay at least Prabhupada ordered me by his, what I have learned from here from his lotus mouth I am speaking little then he was crying and speak after seeing his Vaishnavism his politeness his humbleness humility He came to Prabhupada and glorified about him. Then Prabhupada, too much appreciated, too much pleased. Then he told, you identify the wisdom. Then Prabhupada gave sannyasi. It is our Guru Varga's swabhav. If someone, they are seeing some wisdom's activities, then they are too much pleasing. Huh? He was very Ekadashi. He is very strictly and over the Ekadashi purpose. Ekadashi day, what? Ma is keeping some lighting lamp on the head. Here also, on the shoulder, on the leg. Because on the whole night he was not sleeping the whole night. Whole night and day and night he was chanting. But night time, it is obviously, if you not sleep, sleeping will come. Huh? So, to avoid the sleeping, Maharaj, he decided to whole night wake up and chanting. So, he kept sub-lighting lamp on his head and shoulder and chanting. What happened? If some sleeps come, what happened? Then the hot oil must be fall on the head. Then automatically your sleep attitude become destroyed. He gives the lesson to us how to be a best, sincere in the spiritual platform. It is his lesson for us only. Undoubtedly, he is the Prabhupada disciple. Not necessary to keep this system, but it is a lesson for us to avoid this. Never be negligence in the spiritual activities. So many activities. And he is telling it. His instructions, so nice instruction he is given. If someone has plenty of the money and someone has more opulence and most, if someone gets more prestige, then these two things is the symptom of the fall down. These two things is the symptoms of the fall down. If who is not really dedicated to his spiritual masters, it is lotus feet spiritual master. By the chance, if he gets some disciples and prestige and money, then undoubtedly he become fall down. He is an instruction. Okay. Prestige. More teachings. His whole life is more teaching. The Prabhupada, all disciples, is a little spiritual teacher. Every step of his life is teaching for us. Less, less,
lesson for the society, all activities. प्रभु नित्यानंद श्री अद्वैत गदाधर शिवासादि गौर भक्त वृंद No, no.
सिद्धांत सरस्वती गोस्वामी ठाकुर की जय। मित्र विष्णु विष्णुपाद अवधूत कुल चूड़ामणि गौर किशोर बाबाजी महाराज की जय। मित्र विष्णु विष्णुपाद सच्चिदानंद भक्ति विनोद ठाकुर की जय। मित्र विष्णु विष्णुपाद वैष्णव सार्वभौम जगन्नाथ दास बाबाजी महाराज की जय। पंचतत्व की जय। सड़क गोस्वामी वृंद की जय। जय पूज्यपाद गणेश भक्त विलास पर्यटक महाराज की जय। पूज्यपाद गणेश विष्णुपाद श्रीमद भक्ति गौरव वैखान गोस्वामी महाराज की जय। अनंत कटि वैष्णव वृंद की जय। नित्यानंद की जय।